हाय हेलो जय जगन्नाथ फ्रेंड्स। ଆପଣ ଜାଣିଥିବେ ଏସିଆ ମହାଦେଶର ବଡ଼ ଗ୍ରାମ ହେଉଛି ଭୁବନ। ଏଠି ଗୋଟେ ଐତିହାସିକ ପର୍ବ ପାଳନ ହୁଏ ଯେଉଁଟାକି ବଳଦ ଯାତ୍ରା। ଚାଲନ୍ତୁ ଆମେ ବୁଲିଯିବା। ଆପଣ ଜାଣିଥିବେ ଆଖପାଖ ମାନେ ବହୁତ ବି ଆଖପାଖ ଲୋକ ଗାଁ ଲୋକମାନେ ଏଇ ବଳଦ ଯାତ୍ରା ଦେଖିବାକୁ ମନରେ ବହୁତ କୌତୂହଳ ସୃଷ୍ଟି ହୋଇଥାଏ। ଆସନ୍ତୁ ଦେଖିବା କେଉଁଭଳି ଭାବେ ସବୁ ପାଳନ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ ଟାଇଟାନିକ୍ ଜାହାଜ କରିଛନ୍ତି। ଏଠି କେତେ ସୁନ୍ଦର ସବୁ ଗୋଟେ ଘର କରିଛନ୍ତି। ଘରେ କେଉଁଭଳି ଭାବେ ଛୋଟ ପିଲାଟି ଗୁଡ଼ି ଉଡ଼ଉଛି, ଚାଳରେ ଗଞ୍ଜା ବସିଛି, ଏଭଳି ଭାବେ ବିଭିନ୍ନ ପ୍ରକାର ସବୁ କରିଛନ୍ତି। ଦେଖନ୍ତୁ ଏଇଠି ଏମିତି ଆପଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।